ମାଛ ଭାଛ ଚିଙ୍ଗୁଡ଼ି ଫିଙ୍ଗୁଡ଼ି କେତେ ଏଇ ଯୋଉ ପଛରେ ଅଛି ଏଇଟା କୋଉଟା କିଓ ଛାଡ଼ ଖାଇଛ ନା ଚାଲିବ ଆଉ ବର୍ଷା ଚାଲିବ ଛାଡ଼ ଖାଇ ହେଲା ହ୍ୟାଲୋ ଫ୍ରେଣ୍ଡ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ ଜେଆର୍ ରିଭ୍ୟୁ ଓଡ଼ିଆକୁ ଆଜି ଛାଡ଼ ଖାଇ ଯିବା ଆଉ ଆପଣଙ୍କର କ'ଣ ପ୍ଲାନ୍ ଅଛି କୁହନ୍ତୁ ମୋ ପ୍ଲାନ୍ ଆପଣ ଦେଖିବେ ଭିଡ଼ିଓରେ ଯାଉଛୁ ଆଣିବା ପାଇଁ ମଟନ ଛାଡ଼ ଖାଇଛ ଛାଡ଼ ଖାଇ ଦେଖିବା କ'ଣ ହେଉଛି ଚାଲ ଯିବା ଦେଖିବା କ'ଣ ଆଉ ଡେରି ନାହିଁ ଜଲ୍ଦି ଯିବା ଧରିକି ପଳେଇ ଆସିବା ଆଉ ଘରେ କରିଦେବା ଖାଇବା ତାପରେ କଲେଜ ଯିବି ତାପରେ ଆସିବେ ଯାଇ ରବିବାର ତ ଠିଆ ହେଇଛି ସେପଟେ ଖାସି କଡ଼ା ଚାଲିଛି ଆପଣଙ୍କୁ ଟିକେ ଦେଖେଇଦେବି ମାସ୍କ ପିନ୍ଧୁଛି କାରଣ ଡଷ୍ଟ ଆଲର୍ଜି ହେଉଛି ମାଛ ଭାଛ ଚିଙ୍ଗୁଡ଼ି ଫିଙ୍ଗୁଡ଼ି କେତେ ମାଛ ଆଉ ଚିଙ୍ଗୁଡ଼ି କେତେ ମଟନ କଟା ସେପଟେ ଚାଲିଛି ଯିବା ଟିକେ ଏବେ ଖାଇଦେବା ସକାଳୁ କିଛି ଖାଇନି ଖାଇଦେବା ତାପରେ ଜିନିଷ ନେଇକି ଯିବା କଲେଜ ଯିବି ତାପରେ ଆସିଲା ପରେ ରୋଷେଇ ହେଇଥିବ ଖାଇବା ଦେଖିବା କ'ଣ ହେଉଛି ଆଉ ଆପଣ କେମିତି ଛାଡ଼ ଖାଇ ସେଲିବ୍ରେଟ କରୁଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ କାର୍ତ୍ତିକ ମାସ ସରିଲା ଏବେ ଦବେଇକି ଖିଆ ହେବ ଆପଣ ଖାଉଛନ୍ତି ନା ନାହିଁ ମୋତେ କମେଣ୍ଟ କରିକି କହିବେ ଆଉ ମାଛ ମଟନ ନା ଚିକେନ୍ କ'ଣ ଖାଉଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ ଆଉ ବ୍ଲଗ୍ କେମିତି ଲାଗିଲା କହିବେ ଚାଲନ୍ତୁ ଯିବା ଖାଇବା ଚାଲ ଖାଇବା ଚାଲ ଖାଉଛି ଭଲ ଲାଗୁଛି ଆପଣ ବେଶି ଖାଇପାରିବେ ଦହିବରା ମୁଁ ବହୁତ ଦିନ ଖାଇନଥିଲି କଲେଜ ଯେଉଁଠୁ ପ୍ଲସ୍ ଟୁ ଯେଉଁଠୁ ସରିଲେ ମୁଁ ଦହିବରା ଖାଇବି ଚଳିବ ଭଲ ଅଛି ବହୁତ ବଢ଼ିଆ ଲାଗୁଛି ଆପଣ ଆସିକି ଖାଆନ୍ତୁ ନାଙ୍କ ପାଖରେ ଭଲ ଲାଗୁଛି ଆପଣ ଆସିକି ନିଜେ ଖାଇଲେ ଜାଣିପାରିବେ ମୋତେ ତ ବହୁତ ଟେଷ୍ଟ ଲାଗୁଛି କାରଣ ମୁଁ ବହୁତ ଦିନ ଖାଇନି ସେଉ ପକେଇକି ଖାଇବେ ସେଉ ତ ପକେଇ ଦିଅନ୍ତୁ ଆପଣ ଆଉ ଟିକେ ମାଗିକି ଖାଇବେ ଭଲ ଲାଗିବ ମଟନ୍ ଏବେ ଆସିଯାଇଛି ଘରକୁ ଧରିକି ଯାଉଛୁ ଖାଇକି ଯାଉଛୁ ହେଲମେଟ୍ ପିନ୍ଧିଛି ଏପଟେ ଦେଖନ୍ତୁ ମଟନ୍ଟା ଝୁଲୁଛି ନେଇ ଆସୁଛୁ ଯାଉଛୁ ଏବେ ଘରକୁ ଘରେ କହିକି ଗାଧେଇବି ତାପରେ କଲେଜ ଯିବି ଆସିଲେ ଯାଇକି ଖାଇବା ଜଳଖିଆ ଖାଇଦେବି କି କଲେଜ ଯିବା ଏବେ ତ ଦହିବରା ଖାଇବି ଆଉ ଯେପଟେ ଖାଇବା ଟିକେ ଜଳଖିଆ ଖାଇକି କଲେଜ ଯିବା ଆଉ ହଉ ଆଉ ଆପଣ କାଲି ଡଙ୍ଗା ଭସେଇଛନ୍ତି ମୁଁ କମେଣ୍ଟ କରିକି କହିବି କାରଣ କାଲି ଚନ୍ଦ୍ରଗ୍ରହଣ ଥିଲା କିଛି ଲୋକ ଡଙ୍ଗା ଭସେଇଛନ୍ତି ଆଉ କିଛି ଲୋକ ଡଙ୍ଗା ଭସେଇ ପାରୁନାହାନ୍ତି ଆପଣମାନେ ଡଙ୍ଗା ଭସେଇଛନ୍ତି ନା ନାହିଁ କମେଣ୍ଟ କରିକି କହିବି ଏଇ ଯେଉଁ ପଛରେ ଅଛି ଏଇଟା କେଉଁଟା କିଓ ଏଇଟା ହେଉଛି ବୁଧବାର ଆସିବା କେଉଁଦିନ ବୁଲିବା ପାଇଁ ହେଲା ତ ଏଇଟା ଦେଖନ୍ତୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମୋ ସ୍କୁଲ ଛୋଟବେଳେ ଏଇଠି ପଢ଼ୁଥିଲି ମାନେ ଟେନ୍ଥ ପର୍ଯ୍ୟନ୍ତ ଏଇଠି ପଢ଼ିଛି ଆପଣମାନେ କେଉଁମାନେ ଏଇଠି ପଢ଼ିଛନ୍ତି ମୋତେ ଟିକେ କମେଣ୍ଟ କରିକି କୁହନ୍ତୁ ଆଉ ଦେଖନ୍ତୁ କେତେ ଲୋକ ଗଦା ହେଇଛନ୍ତି ଆପଣଙ୍କୁ ଦେଖିବା ପାଇଁ ପୁଣି ଥରେ ପେଇକି ଆସିବି ଦେଖନ୍ତୁ କେତେ ଲୋକ ଗଦା ହେଇଛନ୍ତି ଆଜି ଛାଡ଼ ଖାଇ ସମସ୍ତେ ନେଇକି ପାଳନ କରୁଛନ୍ତି ଯେତେ ଯାହା ଖାଅ ଜଳଖିଆ ଟିକେ ନ ଖାଇଲେ ହେବନି ବରା ଟିକେ ପୁରୀ ଟିକେ ନାଗଦେବା ଆପଣ ଯେଉଁ ଦହିବରା ଖାଇଲା ପୁଣି ଗୁଡ଼ା କ'ଣ ଖାଉ ଖାଇବେ ଆଜି ଦେଖନ୍ତୁ ଘର ପାଖରେ ଆସି ପହଞ୍ଚି ଗଲୁଣି ଗାଡ଼ି ଢୁକେଇଲାଣି ତେଲ ନାହିଁ କି ତେଲ ଅଛି ଫୁଲ୍ ଅଛି ଟାଙ୍କି ତେଲ ପୁରା ଫୁଲ୍ ଟାଙ୍କି ଫୁଲ୍ ଅଛି ଦେଖନ୍ତୁ ଆଜି ଆମେ ଏତିକି ଖାଇବୁ ମାନେ ଆମେ ମାନେ ଦୁଇ ଜଣ ଦୁଇ ଭାଇ ଖାଇବୁ ଆଉ କ'ଣ ଏକା ମୁଁ ଖାଇପାରିବି ଏତେ ସିଆଡ଼େ ତ ଦହିବରା ଖାଇକି ଆଇଲି ଏବେ ଏତିକି ଖାଇଦେବୁ ତାପରେ କଲେଜ ଯିବି ପୁରା ବ୍ଲଗ୍ଟା ଦେଖେଇବି ଆଜି ଡେଲି ବ୍ଲଗ୍ ଷ୍ଟାର୍ଟ ହେଉଛି ତ ଡେଲି ବ୍ଲଗ୍ ଆପଣ କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ ଚାଲନ୍ତୁ ଖାଇବା ତ ଏବେ କଲେଜ ପାଇଁ ବାହାରି ପଡ଼ୁଛି ଯିବା କଲେଜ ଯିବା କଲେଜ ଯାଇକି ଆସିବା କଲେଜରୁ ଆଜି ବୋଧେ ରୁଦ୍ର ମହାରାଣା ଆସିବ ଦେଖିବା ଯିବା କଲେଜରେ ପଢ଼ା ହେଉଛି ପଢ଼ିକି ଆସିବା ଫିଫ୍ଥ ସେମିଷ୍ଟର ଚାଲିଛି ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି ଆପଣମାନେ ଯଦି ପାଠ ପଢ଼ୁଛନ୍ତି ତାହେଲେ ମନ ଦେଇ ପାଠ ପଢ଼ନ୍ତୁ ଆଉ ନିଜ ପ୍ୟାସନ୍କୁ ବି ଫଲୋ କରନ୍ତୁ ଯେମିତି ମୁଁ ଭିଡ଼ିଓ ବନାଉଛି
ସୋ ଲେଟ୍ସ ଗୋ। ଗାଡ଼ିକୁ ସବୁବେଳେ ସଫା କରି ରଖନ୍ତୁ। କଲେଜରେ ଏବେ ପହଞ୍ଚିଲି, ଦେଖନ୍ତୁ ଏପଟରେ ମୁଁ ଯାଉଛି, ଆରପଟେ ଆକ୍ଚୁଆଲି ଯିବା କଥା, ଏପଟେ ସର୍ଟକଟ୍ ମାରିକି ମୁଁ ପଳାଉଛି। କଲେଜ ଭିତରେ ଜିନିଷ ଦେଖେଇ ହେବନି, କଲେଜ ସରିଲେ ଡାଇରେକ୍ଟ ଦେଖା ହେବା। ତ କଲେଜ ଏବେ ସରିଲା, ଘରକୁ ଯାଉଛି, ଦେଖିପାରୁଥିବେ ରୋଡ଼ରେ ଯାଇଛି, ଘରକୁ ଯାଉଛି, ଘରେ ଦେଖା ହେବା। ମଟନ ଦେଖନ୍ତୁ ବସା ହେଇଛି, ମସଲା ଛିଞ୍ଚା ହେଉଛି, ମଟନ ଫୁଟୁଛି, ହେଇଗଲାଣି ଅଲମୋଷ୍ଟ ରେଡ଼ି, ଖାଲି ଖାଇବା ଆଉ। ଆଜି ପୁରା ସଫା କରିଦେବା ସମସ୍ତେ ମିଶି। ଦେଖନ୍ତୁ ସବୁ ରଖା ହେଇଛି, ଏଇଠି ଦେଖନ୍ତୁ ମଟନଟା, ଆପଣଙ୍କର ପ୍ରିୟ ମଟନ ଦେଖନ୍ତୁ। ଏଇଠି ଭଲ ଭଲ ପିସ୍ ଅଛି, ଯାଇକି ଯେଉଁ ଆଣିଥିଲୁ ଦେଖନ୍ତୁ, ଚର୍ବି ଟିକେ ଲାଗିଛି, ଭଲ ଲାଗିବ ମଟନ ଖାଇଲା ବେଳେ। କଲିଜାଟା ଦେଖନ୍ତୁ ଆପଣମାନଙ୍କର ପ୍ରିୟ ଥିବ ଦେଖନ୍ତୁ। ଦହି ଅଛି ଏପଟରେ, ପାପଡ଼ ଅଛି, ଭାତ ଅଛି, ଛାଡ଼ ଖାଇଟା ଏମିତି ସେଲିବ୍ରେଟ କରନ୍ତୁ। ଆପଣ କେମିତି ସେଲିବ୍ରେଟ କରୁଛନ୍ତି ମୋତେ କମେଣ୍ଟ କରିବେ। ଆପଣ ଭାବୁଥିବେ ମୁଁ ତଳେ ବସିକି ଖାଉଛି, ଓଡ଼ିଆ ଲୋକ ସମସ୍ତେ ତଳେ ବସିକି ଖାଆନ୍ତୁ, ମୁଁ ଯେତିକି ଆପଣଙ୍କୁ କହୁଛି ହେଲା। ଚାହୁଁଛୁ ଷ୍ଟାର୍ଟ କରିବା, ଖାଇବା ଷ୍ଟାର୍ଟ କରିବା। ମୁଁ ଏଠି ବସିକି ଖାଉଛି ଏବେ ମଟନଟା, ଖାଇବା କେମିତି ଦେଖନ୍ତୁ। ମସ୍ତ ହେଇଛି, ବଢ଼ିଆ ଲାଗୁଛି, ସତରେ ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତି ଲାଗିଲା? ଆପଣ କେମିତି ମଟନ ଖାଉଛନ୍ତି ମୋତେ ଟିକେ କୁହନ୍ତୁ ହେଲା। ଦେଖନ୍ତୁ ଆପଣଙ୍କୁ କେମିତି ସେଲିବ୍ରେଟ କଲେ ମୋତେ ପଠାଇବେ। ମାଛ ହେଇଥିଲେ ଆଣିବା ପାଇଁ, ମାଛ ହେଲାନି, ମଟନ ଧରି ପଳାଇଲୁ, ୟା ପରଥର ମାଛ ଆଣିବା। ଛାଡ଼ ଖାଇ ନା ଚାଲିବ, ଆଉ ବର୍ଷା ଚାଲିବ ଛାଡ଼ ଖାଇ ହେଲା। ଆଉ ଲାଇକ୍ କରନ୍ତୁ ଭିଡ଼ିଓଟା, ଏଇ ଏଇ ମଟନ ପାଇଁ ଲାଇକ୍ କରନ୍ତୁ, ମୋ ପାଇଁ ନୁହଁ ହେଲା। ସୋ ଏବେ ଖାଇବା ସରିଲା, ଖାଇକି ଆସିଲି, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଆଉ ଗୋଟେ ଜିନିଷ ହେଉଛି, ଚ୍ୟାନେଲଟା ସବସ୍କ୍ରାଇବ୍ କରି ରଖିଥିବେ, କାରଣ ସବୁ ପ୍ରକାର ବ୍ଲଗ୍ ଏଇ ଚ୍ୟାନେଲରେ ଆସିବ। ଦମନ ବ୍ଲଗ୍ ଯାଇଥିଲି, ଦମନ ଯାଇଥିଲି, ଦମନ ଆପଣ ଦେଖିଛନ୍ତି, ଧନ୍ୟବାଦ, ଯାହା ହଉ ଏତେ ଭଲ ପାଇବା ଦେଲେ ସେଥିରେ। ସୋ ଆଉ ଯାହା ମୁଭି ଆସିବ ସବୁ ବ୍ଲଗ୍ ଆସିବ, ଡେଲି ବ୍ଲଗ୍ସ ବି ଆସିବ, ସେଥିପାଇଁ ଚ୍ୟାନେଲଟା ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ଟା କରିକି ଯିବେ ମଟନ ପାଇଁ ହେଲା। ଆପଣ କ'ଣ ଖାଇଲେ ମୋତେ କମେଣ୍ଟ କରିବେ, ରାତି ବେଳୁ କଣ୍ଟେ ଖାଇଦେଇକି ଶୋଇପଡ଼ିବା ଆଉ। ଦେଖା ଗୋଟେ ଗୋଟେ, ଧନ୍ୟବାଦ।